ଦର୍ଶକ ବନ୍ଧୁ ଆଜିର ଶୁଣିବା ଅଧ୍ୟାତ୍ମ ରାମାୟଣ ଷଷ୍ଠ ଅଧ୍ୟାୟ ସୁତବାଚ। ରାମ ନିଦ୍ରା କାଳେ ଗୃହ ସବର ଦେଖି ବୋଲେ ଆକୁଳେ ଲକ୍ଷଣକୁ ଚାହିଁ ଲୋକ ତ ନୟନେ ପୁରାଇ ଏ ରାମ ଅଯୋଧ୍ୟା ପୁରେଣ ଉତ୍ତମ ରତ୍ନ ପଲଙ୍କେଣ ନିଦ୍ରା କରନ୍ତେ ରଘୁନାଥ ସେବେ ତେଜିଣ ବନସ୍ତ ଭୂମିରେ କୁଶ ଶଯ୍ୟା କରି ଶୟନ କଲେ ମଦ କରି ପାପ କଇ କଇ ଅର୍ଜିଲେ ଯହୁଁ ମନ୍ଥରା ବୋଲ করে ଶୁଣିଣ ବୋଲନ୍ତି ଲକ୍ଷଣ ଏ ଗୃହ ସବର ତୋଷଣ ବିଧାତା କରିଛି ବିଆଣ ଶ୍ରୀରାମ ସୀତା ଯିବେ ବନ ଏଣୁଟି ମନ୍ଥରା କଇ କଇ ପାପ ସେ ପାଇବେ କି ପାଇ ଆପଣା କଲା ପାପ ମାନ ଫଳ ଯେ ଯାହା ବେଳେଣ ଏତେ କାହାର ଦୋଷ ନାହିଁ ଅର୍ଜିଲ କର୍ମେ ଯାହା ପାଇଁ ଯେ ଅବା ଦୁଃଖ ସୁଖ ମାନ ବୁଝନ୍ତି ଯେ ଯାହା ବେଳେଣ ସର୍ବଶରୀରେ ଜଗତେ ଗ୍ରନ୍ଥିତ କର୍ମର ଯୁପଥେ ଏଣୁ ଏ ଓଟେ କର୍ମ ମାୟା କୁରାଳ ପ୍ରାୟ ଭ୍ରମୁଥାଇ ଏହାର ମଧ୍ୟରେ ପାପ ପୁଣ୍ୟ ବସନ୍ତି ହୋଇ ଧନ୍ୟ ଧନ୍ୟ ଜଳରେ ପଙ୍କ ଥାଇ ଯେନେ ଶରୀରେ ପାପ ପୁଣ୍ୟ ତେନେ ବୁଝନ୍ତି ଯେ ଯାହା ବେଳେ ବେଳରେ କର୍ମର ଫଳ ଅନୁସାରେ ଏଣୁ କର୍ମରେ ବଦ୍ଧ ହୁଅନ୍ତି କର୍ମକୁ ଜିଣି ନ ପାରନ୍ତି ଦୁର୍ଜୟ କର୍ମ ଅଲଙ୍ଗିତ ଯେସନେ ନିଦ ରାତ୍ରି ମତ ଏଣୁ ଏ ଫଳଇ ଅବଶ୍ୟ କାୟ କୌଳିକ ମାନସ ଏହା ଯେ ନ ଜାଣନ୍ତି ପ୍ରାଣୀ ପରକୁ ହୋଇ ଅଭିମାନୀ ଆପଣା କର୍ମକୁ ବୁଝନ୍ତି ଜରତେ ନିନ୍ଦା ଆଚରନ୍ତି ଏଣୁ ପଣ୍ଡିତ ଜନମାନେ ଆତ୍ମାକୁ ଜାଣି ସାବଧାନୀ ବୋଲନ୍ତି ଭାଗ୍ୟ ଦ୍ରବ୍ୟ ଯେତେ ଦେହର ଲକ୍ଷଣ ସମସ୍ତେ ବୋଲି ପଣ୍ଡିତ ଜନମାନେ ଭୋଗରୁ ଆତ୍ମାକୁ ତେସନେ ଏମନ୍ତେ ଲକ୍ଷଣ କହନ୍ତେ ଶବର ଶୁଣି ତ ସଚିତେ ରଜନୀ ହୋଇଲା ପ୍ରଭାତ ଶଯ୍ୟାରୁ ଉଠି ରଘୁନାଥ ଗଙ୍ଗା ଜଳରେ କରି ସ୍ନାନ ମୈତ୍ରକୁ ହୁଅନ୍ତି ବୋଲନ୍ତି ବଚନ ହେ ମିତ୍ର ଗଙ୍ଗା ପାଣି କର ଆମ୍ଭକୁ ବସାଇ ନାବର ଶୁଣ ସବର ଆଜ୍ଞା ପାଇ ଉତ୍ତମ ନାବେ କଣାଇ ଦେଖି ଶ୍ରୀରାମ ତ ସୋହିଲେ ସୁମନ୍ତ୍ର ମନ୍ତ୍ରୀ କି ଚାହିଁଲେ ବହିଲେ ଯାଅ ରଥ ଘେନି କହିବ ପିଓର ଜନନୀ ଆମ୍ବର ନମସ୍କାର ମାନ କହିବ ତାଙ୍କ ତେଣ ଶୁଣି ସୁମନ୍ତ୍ର ଅତି କଷ୍ଟେ ବାହୁଡ଼ି ଗଲା ନିଜ ରାଷ୍ଟ୍ରେ ଏଥି ଉତାରୁ ରଘୁ ସାଇ ସୀତାକୁ ନାଭରେ ବସାଇ ଆପନେ ମିତ୍ର କର ଧରି ନାଭ ଉପରେ ବିଜେ କରି সকল আয়ুধ ঘেনিন নাবরে বসিলে লক্ষণ দেখি সবর নাব ভাই গঙ্গারে পর পারে নেই লগাতে নেই রঘুনাথ সীতয়া লক্ষণ সহিত কূଳରେ ଉଭା ହୋଇ ଯାଇ ସବର ରାମକୁ ଜଣାଇ ହେ ରାମ ତୁମ୍ଭ ସଙ୍ଗେ ଯିବି ନନେଲେ ପ୍ରାଣ ବିଷ ଯିବି ଶୁଣି ବୋଲନ୍ତି ରଘୁନାଥ ବମିତ ନ ବୋଲ ଏମନ୍ତ
ଏ ଶୃଙ୍ଗ ବେର ରୂପେ ପୂରେଥିବ ମୋର ଆଗମ ଚାହୁଁଥିବ ନିଶ୍ଚୟ ତୁମ ନିକଟେନ ଆସିବୁ ଏକଥା ପ୍ରମାଣ ଶୁଣି ସବର ତ ଶୋଇଲା ଅତି କଷ୍ଟେ ବାହୁଡ଼ିଲା ସେଠାରୁ ଶ୍ରୀରାମ ଲକ୍ଷ୍ମଣ ଜାଣତେ ସେ ସୀତାଙ୍କୁ ଘେନିଣ ପାଦରେ ଗମନ କରିଲେ ଅନେକ ଦୂର ବହିଗଲେ ଯାତେ ସେ ମୃଗକୁ ମାରିଣ ମୃଗକୁ ପକାଇ ଭୂମିଣ ଭୋଜନ କଲେ ରଘୁନାଥ ସୀତୟା ଲକ୍ଷ୍ମଣ ସହିତ ରାତ୍ରେ ମାର୍ଗରେ ରହିଲେ ପ୍ରଭାତୁ ପଥ ବହିଗଲେ ଭରଦ୍ୱାଜଙ୍କ ଆଶ୍ରମରେ ଯାତେ ମିଳିଲେ ରଘୁବୀରେ ରହିଣ ଆଶ୍ରମ ଦ୍ୱାରେଣ ଏକଇ ଶିଷ୍ୟକୁ ରାଇଣ ବଇଲେ ବ୍ରାହ୍ମଣକୁ ଚାହିଁ ଭରଦ୍ୱାଜକୁ କଯାଇ ଶ୍ରୀରାମ ସୀତୟା ଲକ୍ଷ୍ମଣ ବଲିବ ଅଛନ୍ତି ଦ୍ୱାରେଣ ଶୁଣି ବ୍ରାହ୍ମଣ ବେଗେ ଯାଇ ଗୁରୁଙ୍କୁ ପ୍ରଣୀତ ପତ୍ୟ ହୋଇ ଶ୍ରୀରାମ ଆଗମ କହନ୍ତେ ଶୁଣି ବଇଲେ ତର୍ପବନ୍ତେ ଦେଖି ରାମଙ୍କୁ ପୂଜା କଲେ ରାମ ହିଁ ନମସ୍କାର କଲେ ଅତି ଆନନ୍ଦେ ଭରଦ୍ୱାଜ ବୋଲନ୍ତି ଶୁଣ ରଘୁରାଜ ତୋରେଣୁ ପଡୁ ମୋ ଆଶ୍ରମ ବିଜୟ କର ଏ ଶ୍ରୀରାମ ଶୁଣି ଗଲେ ରଘୁନାଥ ସୀତୟା ଲକ୍ଷ୍ମଣ ସହିତ ଆସନ ଦେଇ ମୁନିବରେ ଉତ୍ତମ ଅତିଥି ପ୍ରକାରେ ସୁସ୍ୱାଦୁ ଫଳମୂଳ ଦେଇ ଭୋଜନ ସନ୍ତୋଷ କରାଇ ଦେଖି ଆନନ୍ଦେ ମୁନିବର ବୋଲନ୍ତି ଶୁଣ ରଘୁବୀର ତୋର ଆଜ୍ଞା ଦୂର ବଳେ ଜାଣଇ ତପସ୍ୟାର ପଳେ ପ୍ରାର୍ଥନା କଲେ ବେଦବର ତେଣୁ ହୋଇଲ ଅବତାର ଏବେ ହୋଇବ ବନବାସ କରିବ ଅବନି ଉଶ୍ୱାସ ସକଳ ଜାଣଇ ମୁଁ ଦାଦେ ତୋର ଭକ୍ତିର ପ୍ରସାଦେ বলিল ভরদ্বাজ কহি এমন্ত রাত্র ଥିଲେ তହିଁ ପ୍ରାତରୁ ଉଠି ସ୍ନାନ କଲେ ଋଷିଙ୍କି ମେଲାଣି ମାଗିଲେ ଋଷି ବାଳକ ସଙ୍ଗେ ଯାଇ ଉତ୍ତମ ମାର୍ଗ ଦେଲେ କହି ଏମତେ ଯାତେ ପଥ ବହି ମିଳିଲେ ଚିତ୍ରକୂଟେ ଯାଇ ସେ ସ୍ଥାନ ଅତି ମନୋରମ ଅନେକ ଋଷିଙ୍କ ଆଶ୍ରମ ଅଛନ୍ତି ବାଲ୍ମୀକ ଜହିଁ ସ୍ଥାନ ବିଶେଷ କେବା କହି ଆବର ଫଳ ପୁଷ୍ପମାନ ସେବନେ ହୋଇଛନ୍ତି ପୂର୍ଣ୍ଣ ଅନେକ ଜୀବ ଗଣଛନ୍ତି ନାନାଦି ପକ୍ଷୀ ରାବନ୍ତି ଦେଖି ଶ୍ରୀରାମ ତ ଶୋଇଲେ ବାଲ୍ମୀକ ପାଶେ ଗଲେ ସୀତା ଲକ୍ଷ୍ମଣ ସଙ୍ଗେ ଘେନି ଦେଖିନ ବାଲ୍ମୀକ ମୁନି ଶୀଘ୍ର ଉଠିନ ପୂଜା କଲେ ରାମ ହିଁ ନମସ୍କାର କଲେ ବୋଇଲେ ଶୁଣ ବାଲ୍ମୀକ ତୁମ୍ଭେ ତ ଜାଣ ସର୍ବ ବାକ୍ୟ ମୁଁ ବା କହିବଇ କେତେ ମୋର ଦଇନି ମାତ୍ର ଏତେ ସ୍ଥାନ ଖଣ୍ଡିଏ ଦେଲେ ତୁମ୍ଭେ ରହିବୁ କିଛି ଦିନ ଆମ୍ଭେ ଶୁଣିଣ ବାଲ୍ମୀକ ମୁନି ବୋଲନ୍ତି ଶୁଣ ରଘୁମଣି ତତହୁଁ ସ୍ଥାନ ଅଛି କାହିଁ ତୋର ନଥିଲେ ସ୍ଥାନ ନାହିଁ ଏମତ ମହିମା ତୋର ତୁ କାହିଁ ସ୍ଥାନ ଲୋଡ଼ୁବାର ତୋର ସମାନ ସ୍ଥାନ ଏଇ କହିବି ଆଉ କିଛି କାହିଁ ଜଗନିବାସ ତୁ ବୋଲାଉ ସର୍ବତ୍ର ପରିପୂର୍ଣ୍ଣ ରହୁ
ତୋର ବିଶେଷ ସ୍ଥାନ ଦେବେ କହିବି ଅଛି ଯେଉଁ ଭାବେ ତାର ଭକତ ଜନ ହୃଦେ ବାସ ତ କରୁଅତି ମତେ ସେ ପୁଣି ତୋତେ ସେ ପୁଣି ତୋତେ ଅନେକରେ ଜାଣନ୍ତି ଆତ୍ମାର ଗୋଚରେ ତୁ ନିରାକୃତ ନିରାମଳ ନିରାମଲମ୍ବ ତୋର ରକ୍ଷଣ ଅଛନ୍ତି ସର୍ବ ସେଠାରୁ ମାୟା ଜାତ ହୋଇ ସେ ପୁଣି ତୋତେ ନ ଲାଗଇ ତୁ ପରିପୂର୍ଣ୍ଣ ସର୍ବମୟ ତୋଠାରୁ ସକଳ ଉଦୟ ଏମନ୍ତ ବୋଲି ଯେଉଁ ଯୋଗୀ ଜାଣିଆ ପାରେ ଅନୁରାଗୀ ସେ ଭକ୍ତ ହୃଦେ ଥାଉ ତୁହି ବିଶେଷ ବାସ ତୋର ସେଇ ତେଣୁ ତ ନାମର ମହିମା କେ ମୁଖେ କହୁ ଗୁଣ ସୀମା ତୋ ନାମ ରାମ କ୍ଷର ଧମେ ବସିଛି ବାଲ୍ମୀକ ନାମେ ଜନ୍ମିଲି ବ୍ରାହ୍ମଣ କୁଳେଣୁ କଲି ମୁଁ ବ୍ୟାଧ ଆଚରଣ କୁଟୁମ୍ବ ପୋଷଣ ଅର୍ଥରେ ଚୋରି କରଇ ଘରେ ଘରେ জীব মারই বনে পশি দিনরে কাল প্রায় গ্রাসী এমতে কদিনে বনে বুলতে জীবঙ্ক নাশনে বনে দেখিলি সপ্ত ঋষি তেজে দিশতি রবি শশী ধামতে ধন লোভে মুই দেখিলু সিয়ে মতে কহি এ বিপ্রধম কিমর্থে আসুছু আম্ভর গর্তে শুଣିମୁ ବୋଇଲି ତାହାକୁ ଏବନେ ନାସିବି ତୁମ୍ଭଙ୍କ ହରିବି ସବୁ ତୁମ୍ଭ ଧନ କୁଟୁମ୍ବ କରିବି ପୋଷଣ ଶୁଣି ବୋଇଲେ ଋଷି କୂଳ ତୁ ଏବେ କର ଆମ୍ଭ ବୋଲ যাই তো কুটুম্বে পচার এ পাপ অটই কাহার যাই ন পুছি আস তুই এঠারে অছু আম্ভে রই শুনি সর্বেগ হই গলি সকল কুটুম্বে পুছিলি তত পাইলি পাপ মোর ধাইলি ঋষিଙ୍କ ছামুর ତାହାଙ୍କ ପାଦରେ ପଡ଼ିଲି ଏ ପାପୁ ଉଦର ବୋଇଲି ଶୁଣି ଋଷିଏ କମେଳେ ସେ ପରସ୍ପରେ ବାକ୍ୟ ଦେଲେ ପୁଣି ବୋଇଲେ ତ ମତେ ଚାହିଁ ବେନି ଅକ୍ଷର ଗଜ ଧୋଇ ବୋଇଲି ତ ନାମ ଉଲଟରେ କହିଲି ମୋରା ଶବଦରେ ପୁଣି ବୋଇଲେ ତୁ ଏତେ ଆମ୍ଭର ଆସିବା ପ୍ରଜତେ କହି ନ ଜାତେ ଋଷି ଗଣେ ତାହାଙ୍କ ଆଜ୍ଞା ପରମାଣେ ଦୃଢ଼ରେ କରନ୍ତେର ଭୋଜନ ଏମନ୍ତ ଗଲା କେତେ ଦିନ ସହସ୍ର ବରଷ ପୁରିଲା ମୋ ପରେ ବାଲିକ ହୋଇଲା ତେବେ ଶପଥ ଋଷି ଗଣେ ଓଇଲେ ମୋର ଥିବା ସ୍ଥାନେ ବାଲିକି ଭିତରୁ ଫେଇଲେ ମୋ ନାମ ବାଲ୍ମୀକ ଦେଲେ ତେଣୁ ମୁଁ ତୋ ନାମ ପ୍ରସାଦେ ବସିଲି ବାଲ୍ମୀକ ପଦେ ଏବେ ପ୍ରକାଶ ବାସ ତୋତେ କହିବି ଯେ ଲୋକ ମତେ ବୋଲି ସେଠାରୁ ଘେନି ଗଲେ ଶପଥ ସୀମା ଗଙ୍ଗା କୂଳେ ସେଠାରେ ପନିଶାଳା ବେନି ନିର୍ମାଣ କଲେ ସେହି କ୍ଷଣି ନିଶ୍ଚିନ୍ତ ରହିଲେ ସେ ସ୍ଥାନେ ସୁତ କହନ୍ତି ମୁନି ଗଣେ ପାର୍ବତୀ ଆଗେ ଶିବ କହି ବଣଇ ଗୋପାଳିଆ ବାଇ
ইতি শ্রী অধ্যাত্মা রামায়ণে অযোধ্যা কাণ্ডে উমা মহেশ্বর সংবাদে